ଦେଖନ୍ତୁ, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଯାହା ମାନେ ଆଲୋଚନା ହେଉଛି, ଆମେ ତ କହିପାରିବାନି ଯେ ସିଏ ଆପଣଙ୍କର ଭାଙ୍ଗିଛନ୍ତି କି କିଏ ଭାଙ୍ଗିଛନ୍ତି। ଇଟ୍ ଇଜ୍ ସବଜେକ୍ଟ ଟୁ ଇନ୍ଭେଷ୍ଟିଗେସନ୍ ଆଣ୍ଡ ପୋଲିସ ଇଜ୍ ଇନ୍ଭେଷ୍ଟିଗେଟିଂ ଇନ୍ ଟୁ ଦି କେସ୍। ଏବଂ ଅପର ପକ୍ଷରେ ଯଦି ପ୍ରଶାନ୍ତ ଜଗଦେବଙ୍କର ସାଇଡ଼ରୁ ଦେଖିବେ, ସେମାନେ ସିସିଟିଭିରୁ ମାଗିଛନ୍ତି, ସିସିଟିଭି ଫୁଟେଜ୍ ମାଗିଛନ୍ତି। ତ ଯଦି ସେ ପ୍ରକୃତରେ ଏଥିରେ ଦୋଷୀ ଥିବେ, ତାଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ନିଆଯାଇଛି ଯଥାର୍ଥ। ଯଦି ସେ ପ୍ରକୃତରେ ଦୋଷୀ ନଥିବେ, ଯଦି ଗୋଟେ କନ୍ସ୍ପାଇରେସି କରାଯାଇଥିବ, ଚକ୍ରାନ୍ତ କରାଯାଇଥିବ ତାଙ୍କ ବିରୁଦ୍ଧରେ, କୌଣସି ନା କୌଣସି ପ୍ରକାର ମାନେ ଗୋଟେ ଡ୍ୟାମେଜ୍ କରିକି ତାଙ୍କୁ ଫସା ଯାଇଥିବ, ସେଇଟା ବି ଭୁଲ। କିନ୍ତୁ ଦେଖନ୍ତୁ, ପ୍ରିଜାଇଡିଂ ଅଫିସର କ'ଣ କହୁଛନ୍ତି କି ନ କହୁଛନ୍ତି ତା ବିଷୟରେ ଆମେ କହିବା ଠିକ୍ ହେବ ନାହିଁ, ଯେହେତୁ ଆମର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷଣ ରଖାଯାଇଛି ତା ଭିତରେ କହିବା। ବଟ୍ ଆମେ ବି ଏଇ ଚାରିଟି ପର୍ଯ୍ୟାୟ ଭିତରେ ଆମେ ବି ପ୍ରିଜାଇଡିଂ ଅଫିସରଙ୍କୁ ଦେଖିଛୁ, ଦୁଇଟି ପ୍ରିଜାଇଡିଂ ଅଫିସର ଆରେଷ୍ଟ ହୋଇଛନ୍ତି। ତା'ର ମୁଖ୍ୟ କାରଣ ହେଉଛି ଯେ ସେମାନେ ନିର୍ଦ୍ଦିଷ୍ଟ ଗୋଟେ ପାର୍ଟି ସପକ୍ଷରେ ଭୋଟ୍ ଦେବା ପାଇଁ କହୁଥିଲେ। ତ ଏମିତି ବି କିଛି ଆପଣଙ୍କର ପର୍ସନାଲ୍ ବାୟସ୍ଡ ଥାଏ, ପର୍ସନାଲ୍ ଇନ୍ଫ୍ଲୁଏନ୍ସନ୍ ଥାଏ, ଏବଂ କିଛି ଲୋକ କିଛି ଜାଗାରେ ଆପଣଙ୍କର ଏଇଭଳି ଗୋଟେ କନ୍ସ୍ପାଇରେସି କରୁଥିବାର ନଜିର ବି ଅଛି। ତେଣୁକରି ଆମେ ଏଠି ସେମିତି ହେଇଥିବ କହିପାରିବୁ, ମାନେ ସେମିତି ହେଇଛି ବୋଲି ଆମେ କହୁନେ କି କହିପାରିବାନି। କିନ୍ତୁ ଯାହା ଟ୍ରୁଥ୍, ସେଇଟା ଇନ୍ଭେଷ୍ଟିଗେସନ୍ ପଦାକୁ ଆସିବ। ସିଏ ଯଦି ପ୍ରକୃତରେ ଭାଙ୍ଗିଥିବେ, ସିଏ ଯଦି ତାଙ୍କ ଯଦି ଇନ୍ଭେଷ୍ଟିଗେସନ୍ ତାଙ୍କ ବିରୁଦ୍ଧରେ ଯାଏ, ସେଇଟା ସତ ପ୍ରମାଣିତ ହୁଏ, ସେ ଦୋଷୀ ସାବ୍ୟସ୍ତ ହେବେ। ଯଦି ସିସିଟିଭିର ଫୁଟେଜ୍ ଆସିଲା, ସିସିଟିଭି ଫୁଟେଜ୍ ତାଙ୍କ ସପକ୍ଷରେ ନ ଯାଏ, ମାନେ ପୋଲିସ ପ୍ରମାଣିତ ନ କରେ, ତାହେଲେ ଏଇଟା ସିଧାସଳଖ ପ୍ରମାଣିତ ହେବ, ଦିସ୍ ଇଜ୍ ଏ କନ୍ସ୍ପିରେସି ଟୁ ଡିଫେମ୍ ପ୍ରଶାନ୍ତ ଜଗଦେବ। ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ଦି ଫ୍ୟାକ୍ଟ କ'ଣ ଆସୁଛି ସାମ୍ନାକୁ, ଏବଂ କୋର୍ଟ ଅଫ୍ ଲରେ କ'ଣ ସାବ୍ୟସ୍ତ ହେଉଛି। ନାଇଁ, ଭାରତୀୟ ଜନତା ପାର୍ଟିର ଭୟ କାହିଁକି ରହିବ? ଭାରତୀୟ ଜନତା ପାର୍ଟି ତା'ର ଏଠି କିଛି ହରାଇବାର ନାହିଁ, ଯଦି ଯାହା ଅଛି ପାଇବାର ଅଛି। ତ ଦଳ ତ ତୃତୀୟରେ ଥିଲା, ଦ୍ୱିତୀୟରେ ଅଛି। ଏଠି ଯଦି ଭୟ ଆପଣ ଯଦି ଦେଖିବେ, ଗୋଟାଏ ପ୍ରଥମ ଥର ପାଇଁ ଯଦି ଆପଣ ନିଷ୍ପକ୍ଷ ଭାବରେ ଆଲୋଚନା କରିବେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଫର୍ ଦି ଫାର୍ଷ୍ଟ ଟାଇମ୍ ଆପଣ ବିଜୁ ଜନତା ଦଳ, ଓଡ଼ିଶାର ଶାସକ ବିଜୁ ଜନତା ଦଳକୁ ଟେଣ୍ଟର ହୁକ୍ସରେ ରଖିଛି। ଟେଣ୍ଟର ହୁକ୍ସ ମାନେ ଆପଣଙ୍କ ବନିଶ କଣ୍ଟାରେ ଯେମିତି ରଖିକି ଛଟପଟ କରିବା କଥା, ସେଇଭଳିଆ ଗୋଟେ ରଖିଛି ତାଙ୍କୁ। ବର୍ତ୍ତମାନ ଗୋଟେ ଆମେ କହିପାରିବା ଯେ ଯେଉଁଟାକ ଓଡ଼ିଶା, ଯେଉଁଟା ଭାରତ ବିଜୁ ଜନତା ଦଳ ଗୋଟେ ବାଷ୍ଟିଅନ୍ ଦୁର୍ଗ ହୋଇକି ରହିଛି, ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ସିରିୟସ୍ ଲଢ଼େଇ ଲଢ଼ୁଛି, ଅଫେନ୍ସିଭ୍ ମୁଦ୍ରାରେ ଅଛି, ଏବଂ ବିଜୁ ଜନତା ଦଳ ଗୋଟେ ଡିଫେନ୍ସିଭ୍ ଷ୍ଟାଣ୍ଡରେ ରହିଛି, ଅର୍ଥାତ୍ ଆତ୍ମରକ୍ଷା ମୁଦ୍ରାରେ ରହିଛି, ଯେଉଁଠି ନିଜର ଦୁର୍ଗକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ନରେନ୍ଦ୍ର ମୋଦି ଯିଏ ଘୋଷଣା କରିଛନ୍ତି ଓଡ଼ିଶାର ସରକାର ହେବ, ସିଏ ତାଙ୍କର ସମସ୍ତ ପ୍ରତିଷ୍ଠାକୁ ଏଠି ବାଜିରେ ଲଗାଇଛନ୍ତି। ତେଣୁକରି ଦଳ 200% ଏଫର୍ଟ ଦେଉଛି ଏଠି ଭଲ କରିବା ପାଇଁ। ତ ଆମେ କହିପାରିବା ଓଡ଼ିଶାରେ ବର୍ତ୍ତମାନ ଗୋଟେ ଭଲ, ଗୋଟେ ଇଭେନ୍ଲି ବାଲାନ୍ସଡ୍ ଗୋଟେ ବ୍ୟାଟେଲ୍ ହେଉଛି, ବା ଦୁଇ ପକ୍ଷରେ ଶକ୍ତି ପ୍ରାୟତଃ ସମାନ ରହିଛି, ଏବଂ କାହାର ପଲ୍ଲା ଭାରି ରହିବ, କାହା ଭାରି ଅଛି ବା କାହାର ନାହିଁ, ସେ କଥା ଆମେ କହିପାରିବାନି, ଯେହେତୁ ବର୍ତ୍ତମାନ ପୋଲ୍ ପ୍ରୋସେସ୍ ଇଜ୍ ଅନ୍। ପଲିଟିକାଲ୍ ପାର୍ଟିଜ୍ର ଲୋକମାନେ କହିପାରିବେ, ଜର୍ଣ୍ଣାଲିଷ୍ଟମାନେ କହିବା ଉଚିତ ନୁହେଁ। ତେଣୁକରି ଆମେ ଗୋଟେ କଥା ନିଶ୍ଚିତ କହିପାରିବା, ଦି ବ୍ୟାଟେଲ୍ ଇଜ୍ ଇଭେନ୍ଲି ବାଲାନ୍ସଡ୍, ଅର୍ଥାତ୍ 50-50 ରହିଛି। ଯେଉଁ ଦଳ ଲାଷ୍ଟ ଫେଜ୍ରେ ଟିକିଏ ଭଲ ଉଦ୍ୟମ କରିବ, ନିଶ୍ଚିତ ଭାବରେ ତା'ର ନିର୍ବାଚନର ଫଳାଫଳ ତାଙ୍କ ସପକ୍ଷରେ ଯିବ। କିନ୍ତୁ ଦେଖନ୍ତୁ, BJD ବର୍ତ୍ତମାନ ଗୋଟେ ଟ୍ରାନ୍ଜିସନ୍ ଫେଜ୍ରେ ଅଛି। 25 ଆପଣଙ୍କର ଦଳ ହୋଇଗଲା ଏଠି, 27 ବର୍ଷ ହୋଇଗଲା ଦଳକୁ। ତ ଏଉଠୁ ବର୍ତ୍ତମାନ ଗୋଟେ ଆପଣ ଦେଖିବେ, ପ୍ରଥମ ଆପଣଙ୍କର କିଛି ଲୋକ ଦଳକୁ ତିଆରି କଲେ, ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାକୁ ଆଣିଲେ। ତା'ପରେ ବିଜୟ ମହାପାତ୍ର ଆପଣଙ୍କର ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା ଇତ୍ୟାଦି ଯେଉଁମାନେ ଦଳ ତିଆରି କରିଥିଲେ, ଏମାନଙ୍କୁ ଆପଣଙ୍କର ତା ଦେହରେ ଆହୁରି ଅନେକ ନେତା, ବ୍ରଜକିଶୋର ତ୍ରିପାଠୀ, ଅର୍ଜୁନ ସେଠୀ ଯେଉଁମାନେ ଥିଲେ ଦଳଙ୍କୁ, ସେମାନଙ୍କୁ ଫେଜ୍ ଆଉଟ୍ କରିଦିଆଗଲା। ତା'ପରେ ଆସିକରି ପ୍ୟାରିମୋହନ ମହାପାତ୍ର ଦଳକୁ ସମ୍ଭାଳିଲେ, ଏବଂ ତା'ପରେ କଳ୍ପତରୁ ଦାସ ଇତ୍ୟାଦି ଦଳକୁ ସମ୍ଭାଳୁଥିଲେ, ତା'ପରେ ବର୍ତ୍ତମାନ ବିକେ ପାଣ୍ଡିଆନ ସମ୍ଭାଳୁଛନ୍ତି। ତ ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଯିଏ କ୍ୟାରିୟର ଆରମ୍ଭ କରିବେ, ବିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ନବୀନଙ୍କ ସହିତ ରହିବେ। ତ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଏଥରକ ଯଦି ସେମାନେ ସେଟ୍ ହୋଇପାରିନାହାନ୍ତି ଏଇ ଯେଉଁ ତିନି ଜଣଙ୍କ ଭିତରେ, ମାନେ ଆଗକୁ ସେମାନଙ୍କୁ ଯିବାକୁ ବହୁତ ଅସୁବିଧା, ବା ଏଥରକ ଯେଉଁମାନେ ନିର୍ବାଚନ ଜିତିକରି ଆସିବେ ବିଜୁ ଜନତା ଦଳ ଟିକେଟ୍ରେ, ସେମାନଙ୍କ ଆଗାମୀ ଦିନରେ ଏଇ ତିନି ଜଣଙ୍କ ସହିତ ତାଙ୍କର ଗୋଟେ ୱାର୍କିଂ ରିଲେସନ୍ସିପ୍ ଭଲ ରହିବ। ତେଣୁକରି ସେମାନେ ଜାଣିଛନ୍ତି ଯଦି ତାଙ୍କ ବଦଳରେ ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ ଯଦି ଜିତୁଛନ୍ତି, ସେମାନଙ୍କର କ୍ୟାରିୟର, ଯେଉଁମାନେ ଟିକେଟ୍ ନ ପାଇଛନ୍ତି ସେମାନଙ୍କର କ୍ୟାରିୟର ସବୁଦିନ ପାଇଁ ଅନ୍ଧକାର ଛନକୁ ରହିଯିବ। ତ ସେଇମାନେ ଏଥର ଚଳିତ ଥର ସେମାନଙ୍କ ଭିତରୁ ଯଦି ଅଧିକାଂଶ ବିଦ୍ରୋହ କରିନାହାନ୍ତି, କିନ୍ତୁ ଗୋଟେ ସାଇଲେଣ୍ଟ ବିଦ୍ରୋହ କରୁଛନ୍ତି ବା ତାଙ୍କ ନୀରବ ରହୁଛନ୍ତି, ସେ ନୀରବତା ହିଁ ଗୋଟେ ନୀରବ ଆପଣ କହିପାରିବେ ବିଦ୍ରୋହ, ସେଇଟା ବି ବିଜୁ ଜନତା ଦଳକୁ ବହୁ ପରିମାଣରେ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି।